ମାଫିଆଙ୍କ କବ୍ଜାରେ ମାଆଙ୍କ ଜମି। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଜମିକୁ ମାଫିଆ ନେଇଯାଇଥିବା ନେଇ ସାଙ୍ଘାତିକ ଅଭିଯୋଗ, ଯାହା ଏବେ ବରଗଡ଼ରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜମି ମାଫିଆମାନେ ଜମିର କିସମ ପରିବର୍ତ୍ତନ କରି ଜମିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି, ତାହା ବି ପୁଣି କୋଟି କୋଟି ଟଙ୍କାରେ। ମନ୍ଦିର ନାମରେ ଥିବା 25 ଏକର ଜମି ମଧ୍ୟରୁ 21 ଏକର ବିକ୍ରି କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 300 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଏଭଳି ସାଙ୍ଘାତିକ ଅଭିଯୋଗ ଖୋଦ୍ ମନ୍ଦିରର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ମନ୍ଦିର ମାନେ ଆମର ଯେନ୍ ଖାତା ଇଏ 25-25 ଖାତାରେ ମନ୍ଦିର ନାଁରେ 21 ଏକର 48 ଡିସିମିଲ୍ ଜାଗା ଅଛି ବୋଲିକିରି ଆମେ ଜଣାପଡ଼ିଥିଲା। ଏ ବାବଦ ନେଇକିରି ମାନେ ଏଣ୍ଡମେଣ୍ଟ କମିଶନର ଗତ 25/12/19 ତହସିଲଦାରଙ୍କୁ ଗୋଟେ ଚିଠି ଲେଖିଥିଲେ, ଆଉ ଯେତେ ମାନେ ମନ୍ଦିର ଯେତିକି ଜାଗା ଅଛି ସେକୁ ମନ୍ଦିର ନାଁରେ ମାନେ ସ୍ଥାପିତ କରିବା ବୋଲି କୁହାହେଇଥିଲା। କିନ୍ତୁ ଆଗରୁ କ'ଣ ହେଇଥିଲା ନା, ମାନେ ମନ୍ଦିର ଜାଗାକୁ ମାନେ ଝାଙ୍କରମାନଙ୍କ ନାଁରେ ସେଟାକେ ମାନେ କନଭର୍ଟ କରିଦିଆ ହେଇଥିଲା। କିନ୍ତୁ ଆକ୍ଚୁଆଲି ଯେଉଁ ଝାଙ୍କରମାନଙ୍କ ନାଁରେ କନଭର୍ଟ କରାଯାଇଥିଲା ସେମାନେ କୌଣସି ପ୍ରକାର ଆସିକି ଦିନେ ସେବା ମାନେ ନୁହନ୍ତି କି ଦିନେ ଆସି ସେମାନେ ପୂଜା ବି କରିନାହାନ୍ତି। ସେମାନେ ନା ସେଟା ତ ବିକ୍ରି ତ ହୋଇନପାରେ ମାର ଜମି, ସେଟା ସେଟା ମାର ଜମି, ସେଟା ତ ଅନ୍ୟ ଲୋକ ତ ହଡ଼ପ କରିପାରିବେ ନା, ସେଟା ତ ମାର ମାର ଜାଗା, ସେଟା ମାର ନେଇକି ଆସବା, ସେଟା ସେଟା ପ୍ରଶାସନକୁ ଆମେ ଦେଇଛୁ, ଆମେ ନୋଟିସ୍ଟା ଦେଇଛୁ, ସେ ତାପରେ ସେ ନିଜ ପଦକ୍ଷେପ ନେବେ ପ୍ରଶାସନ। ତେବେ ପୂର୍ବରୁ ବରଗଡ଼ରେ ସରକାରୀ ଜମି ବନ୍ଧକଟାକୁ ମାଫିଆମାନେ କବ୍ଜା କରୁଥିବା ନେଇ ଅଭିଯୋଗ ହୋଇଥିଲା, ହେଲେ ଏ ଦିଗରେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାଫଳରେ ଜମି ମାଫିଆମାନେ ବେଧଡ଼କ ଜମି ଲୁଟ୍ କରୁଛନ୍ତି। ଆଜିକା ଦିନରେ ଜମି ମାଫିଆଙ୍କର ଏତେ ପ୍ରକୋପ ବଢ଼ିଗଲାଣି ଯେ ଶେଷରେ ଆମର ବରଗଡ଼ର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ବି ମଧ୍ୟ ଛାଡ଼ି ନାହାନ୍ତି, କି ଟିକେ ତାଙ୍କୁ ଲଜ୍ଜା ବି ନାହିଁ କି ସଙ୍କୋଚ ବି ନାହିଁ, ସେଇ ଜମିଗୁଡ଼ାକୁ ବି ହଡ଼ପ କରିଛନ୍ତି। ଆଉ ସରକାର ଦେଖିକିରି ଚୁପ୍ ରହିବାଟା ସବୁଠାରୁ ବେଶୀ ଦୁଃଖ ଲାଗୁଛି। ଜମିକୁ ମାଫିଆଙ୍କ କବଳରୁ ମୁକ୍ତ କରିବା ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଦାବି ହୋଇଛି। କିନ୍ତୁ ଆମର ଏ କେସ୍ଟା ହିୟରିଂ ହେବା ପାଇଁ ଲିଷ୍ଟ ହେଇଛି, ଏଇଟା ଆର ୱିକ୍ କି ତା ଆର ୱିକ୍ରେ ହିୟରିଂ ହେବ। ଆଉ ଏ ଯେଉଁ ହଡ଼ପ କଥା, ତାକୁ ପୁଙ୍ଗାନୁପୁଙ୍ଗ ଭାବରେ ତଦନ୍ତ ନକଲେ ଜଣାପଡ଼ିବନି, ତଦନ୍ତ କଲାପରେ ଯାହା କହିହେବ କ'ଣ ହେଇଛି କ'ଣ ନାହିଁ। ଦିନକୁ ଦିନ ବରଗଡ଼ରେ ଜମି ମାଫିଆଙ୍କ ଉତ୍ପାତ ଚରମ ସୀମାରେ ପହଞ୍ଚିଛି, ଅଭିଯୋଗ ପରେ ବି ନିଆଯାଉନାହିଁ କୌଣସି କାର୍ଯ୍ୟାନୁଷ୍ଠାନ। ଲୋକଙ୍କ ଦାବି, ପ୍ରଶାସନ ନିଦ ଭାଙ୍ଗି ମାଆଙ୍କ ଜମି ପୂର୍ବସ୍ଥାକୁ ଫେରିଆସୁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।